ତାରା ଘଣ୍ଟେ ଘଣ୍ଟେ ଛାଡ଼ିଲେ ଅନ୍ଧାର ତ ଦିନ ରାତି ଛାଡ଼ୁଛନ୍ତି ଯେ ଆମର ଘରଦ୍ୱାର ଟିକେ ସଫା ରହୁଛି। ସକାଳେ ବି ଘଣ୍ଟେ ଚାଲିଲେ ହଁ କ'ଣ ଆଉ ଏରା ତ ନଳୀରା ବି ପାଇପରା ବି ଜାଗା ନେଇକିରି ଲିକ୍ ହେଇଯାଉଛି ସବୁ ନଦୀ ପାଣି ଭଳିଆ ଚାଲୁଛି ଆଉ କାଲି କ୍ୟାପରେ ଆସିଲେ ସିନା ହୁଅନ୍ତା। ପାଣି କେଉଁଠି ଖାଉଛନ୍ତି ଆପଣ? ପାଣି ଏ ନଳକୂଅ ଅଛି ଯେ ଆଜ୍ଞା ଏରା ଦିଟା ନଳକୂଅ ଏତେ ବଡ଼ ଗାଁକୁ ପାଣି ପାଉନେଇ। ପାଣି ପାଉନାହିଁ ଟିକେ ଟିକେ ବାହାରୁଛି। ହଁ ଟିଏଲ ଦିଟା ଅଛି ଯେ ଟିକେ ଟିକେ ବାହାରୁଛି। କେଉଁଠୁ ପାଣି ଖାଉଛନ୍ତି ଏବେ? ତାରା ଘଣ୍ଟେ ଘଣ୍ଟେ ଛାଡ଼ିଲେ ଅନ୍ଧାର ତ ଦିନ ରାତି ଛାଡ଼ୁଛନ୍ତି ଯେ ଆମର ଘରଦ୍ୱାର ଟିକେ ସଫା ରହୁଛି।